ଯଦି ମୂଳରୁ ପ୍ରୟାସ ନ କରିବ, ଭାବିବ ଏଇ ଜୀବନଟା ପାଇଛି ଏକଦମ ଇନ୍ଦ୍ରିୟ ସୁଖ ଭୋଗ କରି ମନ ଇଚ୍ଛା ଯୁଆଡେ ବୁଲିବି, ଯାହା ଚାହିଁବି ସେୟା କରିବି, ଲାଷ୍ଟକୁ ତ ଦେଖାଯିବ ପରୀକ୍ଷା ଆସୁ। ଆଉ ମୂର୍ଖ ପିଲାଙ୍କ ଭଳିଆ ଜୀବନର ପରୀକ୍ଷାର କୋଉ ସମୟକୁ ଅନେଇଥିବ? ଶେଷ ଦିନକୁ ଅନେଇଥିବ। ଇଏ ପରୀକ୍ଷା ପ୍ରଶ୍ନ ଆସିଲେ ବୋଧେ ଇଏ ଜ୍ଞାନୀ ପଣ୍ଡିତ, ତା ମୁଣ୍ଡରେ ସବୁ ଅଛି, ଆଗରୁ ପୁରା ବିଜ୍ଞଜନ, ସବୁ ଏକାଦିନେ ସବୁ କିଛି କରିଦବ। ହବ ଏଟା? ଆମେ କହିବା ଯେ ସେଇଟା ଗାଁ ଲୋକମାନଙ୍କ ଚିନ୍ତା ନବା। ସେ କଣ ବୁଢା ହେଲେ ମଲା ବେଳକୁ ତ ଦେଖାଯିବ, ଆଉ ସେତେବେଳକୁ ମଲା ବେଳେ ଦେଖାଯିବ, ସେତେବେଳେ ହବ, ହରେ କୃଷ୍ଣ କରିଦେଲେ ହେଲା। ଆଉ ହବ? ସାରା ଜୀବନ ଯୋଉ ସ୍ମରଣ ଯାହା କରିନଥିବି, ସେ ଅନ୍ତିମରେ କେମିତି ମନେ ପଡିବ? ସେଥିପାଇଁ ସାରା ଜୀବନ ଯଦି ଅଭ୍ୟସ୍ତ ହେଇଥିବେ, କୃଷ୍ଣ ଭାବନାରେ ଭାବିତ ହେଇଥିବେ, ଅନ୍ତିମରେ କୃଷ୍ଣ ଭାବନାମୟ ଜୀବନ ହବ। କୃଷ୍ଣ କୃପା କରିବେ, ଆଶୀର୍ବାଦ କରିବେ। ଆଉ ମୁଁ ଯଦି ଅବହେଳା ଆଜିଠୁ କରିବି, ଆରେ ବାହାର ଜଗତର ଟିକେ ଚାକିରି କରତେ ହେଲେ କେତେ ପାଠ ପଢିକି କେତେ ପ୍ରୟାସ କରୁଛି, କେତେ ଛୋଟ ପଟ ହଉଛି, କେତେ କଠିନ ସିଚୁଏସନ ନେଇକି ଯାଇତେ ପଡୁଛି ଭଲ ହବା ପାଇଁ ହେଲେ। ଆମେ ସେଇଭଳିଆ ପିଲା ପ୍ରତିଦିନ ପଢିଲେ ଯାଇକି ହବ ନା। ଆମେ ଯଦି ପାଠ ବହି ଧରିବା, ହୋମୱାର୍କ ନ କରିବା, ପ୍ରତିଦିନର ଏକାଥରେ ସପ୍ତାହ ସାରାର ହୋମୱାର୍କ, ଆମକୁ ସ୍କୁଲ ନବ? ହୋମୱାର୍କ ନ କଲେ ଯେମିତି ଟିସି ଦେଇକି ବାହାର କଲା ଭଳିଆ, ଆମେ ଏଇ ଭୌତିକ ଜଗତ ଭକ୍ତ ଜୀବନରୁ ପ୍ରତିଦିନ ସାଧନ ଭକ୍ତିଟା ଯଦି ହୋମୱାର୍କ ବାକି ରହିଗଲା, ଆମର ପ୍ରତିଦିନ ଷୋଳମାଳା ହୋମୱାର୍କ ଏଟା ଯଦି ବାକି ରହିଗଲା, ବୁଝିପାରୁଛନ୍ତି କଣ ହବ ତାର? ତାକୁ କୋଉ ମାଷ୍ଟର ଆସିବ ପାଠ ପଢେଇତେ କହିଲେ? ରଖିବି ସେ ସ୍କୁଲରେ? ରହିବନି। ଯେମିତି ଠିକ ସେଇଭଳିଆ ଆମ ମାନଙ୍କ ଜୀବନରେ ଆମେ କହିବା ନା ଏକାଦିନ ମୁଁ ସବୁ କରିବି ଦେବି, ଇଏ ହୁଏନି ଭାଇ। ନହେଲେ ପ୍ରଭୁପାଦ କଣ ଜାଣିନାହାନ୍ତି ପ୍ରତିଦିନ ନହେଲେ ଷୋଳମାଳା କରିବା କଥା କାହିଁକି କହୁଛନ୍ତି? ଚାରିଟା ନିୟମ ପାଳନ କରିବ, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ, ଭକ୍ତ ସଙ୍ଗ କରିବ, କୃଷ୍ଣ କଥା ଶୁଣିବ, ଭଗବାନଙ୍କ ସେବା କରିବ, ନିଜ ଶାରୀରିକ ସେବା ଦ୍ୱାରା କରିକି ହଉ, ଯେକୌଣସି କର୍ମ, ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରିବ। ସବୁ ପ୍ରକାର ଏତେ ଗୁଡା ହୋମୱାର୍କ ପ୍ରତିଦିନ ରହିଛି ନା। କୋଉଠି ନା କୋଉଠି ଯାଇକି ପ୍ରଚାର କରିବ, ବୁକ୍ ଡିଷ୍ଟ୍ରିବ୍ୟୁସନ କରିବ, ଭକ୍ତି ବୃକ୍ଷ ନାମହଟ କରିବ, କେତେ ପ୍ରକାର ହୋମୱାର୍କ ଆମ ମାନଙ୍କୁ ଦିଆଯାଇଛି ପ୍ରତିଦିନ କରିବା ପାଇଁ। ମୁଁ କହିବି ମୁଁ କରିବିନି, ହବ ସେମିତି? ହବ କି? ହବ ନାହିଁ। କୃଷ୍ଣ ଏକ୍ସେପ୍ଟ କରିବେନି। ସେଇଟା ଭକ୍ତକୁ ବୁଝିବା ପାଇଁ ପଡିବ ନା ଏଟା ଦୈନନ୍ଦିନ ଜୀବନ। ଦୈନନ୍ଦିନ ଜୀବନରେ ଏଟାକୁ ବନ୍ଦ କଲେ ସେ ସ୍କୁଲରେ ମୁଁ ପଢିବାର ଯୋଗ୍ୟ ବି ହେବିନି, ନାମ ମାତ୍ର ରହିବି।